ମାନ୍ୟବର ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା। ଆଦରଣୀୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମୁଁ ସମବାୟ ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର ସମବାୟ ଚିନିକଳ ଥିଲା ବଡ଼ମ୍ବା ସୁନାପାଳ ସ୍ଥିତ। 2005 ମସିହାରେ ତତ୍କାଳୀନ ସରକାର ଆକୁ ବାଲାଜୀ ସୁଗାର ମିଲ୍କି 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି କଲେ। ମାତ୍ର ଦୁଃଖ ବିଡ଼ମ୍ବନାର ବିଷୟ, 25 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହେଲା ଏବଂ 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 50 ଲକ୍ଷ 70 ହଜାର ଟଙ୍କା ଦେବା ସ୍ଥଳେ କିଭଳି ଭାବରେ ଚଞ୍ଚକତା କରି ତାକୁ ବନ୍ଧକ ରଖି ପ୍ରଶ୍ନ ଭିତରକୁ ଆସିବା ପାଇଁ କହିବି। ଇଏ ଏକ ଭିନ୍ନ ପ୍ରଶ୍ନ। ସମବାୟ ବିଭାଗର ନା? ସମବାୟ ବିଭାଗ ଯେ ଧାନ ସମ୍ପର୍କିତ କହିବା, ଚିନି କଳ ସମ୍ପର୍କିତ ଏଠି ହେଲା। ନରସିଂହପୁର ନାହିଁ, ଇଏ ସମବାୟ ବିଭାଗର ନା? ସମବାୟ ବିଭାଗରେ ଅଛି, ଧାନ ନୁହେଁ, ସମବାୟ ବିଭାଗ ଅଛି। ମୁଁ ବାଚସ୍ପତି ମହୋଦୟଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଏଇଟା ସମବାୟ ବିଭାଗର ଅଛି, ସମବାୟ ବିଭାଗର ଚିନି ଶିଳ୍ପ ଅଛି, ସମବାୟ ବିଭାଗରେ ଖାଲି ଧାନ ପ୍ରଶ୍ନ କରିବ କି? ନା, ତେଣୁକରି ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ଯେ ଯୋଉ ବନ୍ଧକ ହେଇଛି ଚିନି ଶିଳ୍ପଟି, ବର୍ତ୍ତମାନ ଆମେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ କରିଛୁ ଏବଂ ସିଏ ଆଇନ ଜାଲରୁ ଦୀର୍ଘ ଦିନ ପରେ ମୁକୁଳିବାକୁ ଯାଉଛି। ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ ବିନମ୍ର ନିବେଦନ, ଚାଷୀମାନଙ୍କର ଭାତ ହାଣ୍ଡିକି ତୁରନ୍ତ ରକ୍ଷା କରାଯିବା ପାଇଁ ଏବଂ ଯୋଉ ଚଞ୍ଚକତା ହେଇଛି ତାକୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିନୀତ ଅନୁରୋଧ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ଏ ପ୍ରଶ୍ନ ନିଶ୍ଚିତ ଭାବରେ 34 ନମ୍ବର ପ୍ରଶ୍ନ ମଧ୍ୟରେ ନୁହେଁ। ତଥାପି ସମବାୟ ମନ୍ତ୍ରୀ ଯଦି ଉତ୍ତର ରଖିବାକୁ ଚାହିଁବେ। ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଲେ, ଇଏ ମୂଳ ପ୍ରଶ୍ନ ସହିତ ଜଡ଼ିତ ନୁହେଁ। ତଥାପି ଆମେ ୟାର ଉତ୍ତର ତାଙ୍କୁ ଲିଖିତ ଭାବରେ ଜଣାଇଦେବୁ। ଧନ୍ୟବାଦ। ଠିକ ଅଛି, ଲିଖିତ ଭାବରେ ଜଣାଇଦେବେ। ବର୍ତ୍ତମାନ ଅନ୍ୟତମ ପ୍ରଶ୍ନ, ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର।